ଦେଖନ୍ତୁ, ଯେଉଁ ଆନ୍ଧ୍ରା ତେଲେଙ୍ଗାନା ସାଇଡ଼୍ର ନୂଆ ଭେରିଏଣ୍ଟ ଆଇଡେଣ୍ଟିଫାଇ ହୋଇଯାଇଛି, ତ ତାକୁ ନେଇକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି କି ଯେଉଁ ବି ଲୋକ ଆସିବେ ଏ ପଟାର ତାଙ୍କର ପ୍ରପର୍ ଚେକିଂ ହେବ। ୟା ସହିତ ଯେଉଁମାନଙ୍କ ପାଖରେ RT-PCR ନେଗେଟିଭ୍ ରିପୋର୍ଟ ନାହିଁ, ଆଉର୍ ଯେଉଁମାନଙ୍କ ପାଖରେ ଭ୍ୟାକ୍ସିନେସନ୍ର ଡବଲ ଭ୍ୟାକ୍ସିନେସନ୍ର ରିପୋର୍ଟ ନାହିଁ, ସେମାନଙ୍କୁ ଆମେ ଏଠାରୁ ରେଜିଷ୍ଟ୍ରେସନ୍ କରିକି ଆମର ଯେଉଁ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟରେ ଟେମ୍ପୋରାରି ମେଡ଼ିକାଲ କ୍ୟାମ୍ପ ତିଆରି ହୋଇଯାଇଛି, ତ ସେଠି ଆମେ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖିବୁ। ତ ସେଇ ବ୍ୟବସ୍ଥା ଆଜିଠୁ ଆମର ଆରମ୍ଭ ହୋଇଯାଇଛି, ତ ସେଇ ଦେଖିବା ପାଇଁ ଆମେ ଏଠି ଆସିଛୁ। ଦେଖନ୍ତୁ, ଯେଉଁ ବି ମେନ୍ ଆମର ଅଛି ବର୍ତ୍ତମାନ ସ୍ପ୍ରେଡ଼୍କୁ ରୋକିବାର ଅଛି, ଅର୍ ସ୍ପେଶାଲି ଇଏ ଯେଉଁ ନୂଆ ଷ୍ଟ୍ରେନ୍ ଅଛି, ଯାହା ଯୋଗୁଁ ଆନ୍ଧ୍ରା ସାଇଡ଼୍ରେ ବି ଅସୁବିଧା ହେଉଛି, ଲୋକମାନଙ୍କ ପାଇଁ ଅସୁବିଧା ହେଉଛି, ତ ଇଏ ରୋକିବା ପାଇଁ ଅର୍ ଇନ୍ଫେକ୍ସନ୍କୁ ରୋକିବା ପାଇଁ କିଛି ଦିନ ଆମକୁ ଏ ଚେକ୍ ଗେଟ୍ ମାଧ୍ୟମରେ ଇନ୍ସ୍ୟୋର୍ କରିବା ପଡ଼ିବ। ମୁଁ ଲୋକମାନଙ୍କୁ ବି ଅନୁରୋଧ କରୁଛି କି ବେଶୀ ଯାତାୟାତ ମାନେ ଆପଣ ଯାତ୍ରା କରନ୍ତୁ ନାହିଁ, ଆବଶ୍ୟକତା ନା ହେଲେ ଆପଣ ଆସନ୍ତୁ ନାହିଁ। ଯଦି କିଏ ଆସିବେ, ହେଲ୍ଥ ଇମର୍ଜେନ୍ସି ଅଛି ୟା ଅନ୍ୟ କିଛି ଅଛି, ତ ପୁରା ଚେକିଂ କରିକି RT-PCR ନେଗେଟିଭ୍ ନେଇକି ଆସନ୍ତୁ। ଆଉର୍ ୟା ଛଡ଼ା ଯେଉଁ RT-PCR ନେଗେଟିଭ୍ ବି ନେଇକି ଆସିବେ, ତାଙ୍କୁ ବି ବାଧ୍ୟ ଅଛି କି 7 ଦିନ ସେ ନିଜ ତାଙ୍କ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରହିବେ। ଅନ୍ୟ ଜାଗାରେ ମଧ୍ୟ ଆମର ଚେକିଂ ଚାଲିଛି, ୟା ସହିତ ଆମର ଯେଉଁ ଲୋକାଲ PRI ମେମ୍ବର ଅଛନ୍ତି, ସରପଞ୍ଚ ସମିତି ସଭ୍ୟ, ୟାଙ୍କ ମାଧ୍ୟମରେ ଆମେ ତାଙ୍କର ରେଜିଷ୍ଟ୍ରେସନ୍ ଏବଂ ତାଙ୍କର କ୍ୱାରେଣ୍ଟାଇନ୍ ଆମେ ଇନ୍ସ୍ୟୋର୍ କରିଛୁ। ନାଇଁ, ଆମର ଅକ୍ସିଜେନ୍ ଅଥବା ବେଡ଼୍ର ଅଭାବ ନାହିଁ ଆମ ଏରିଆରେ। ଆମର ମାନେ ଭଞ୍ଜନଗର, ଆସ୍କା, ହିଞ୍ଜିଲିକଟ ଆଉ ବ୍ରହ୍ମପୁରରେ ବି ଆମର ଅକ୍ସିଜେନ୍ ବେଡ଼୍ର ବ୍ୟବସ୍ଥା ହୋଇଯାଇଛି, କିନ୍ତୁ ମାନେ ଡରିବାର ଆବଶ୍ୟକତା ନାହିଁ। ଖାଲି ମୁଁ ଗୋଟେ ଅନୁରୋଧ କରୁଛି କି ଲୋକମାନଙ୍କୁ ଆପଣ ପ୍ୟାନିକ୍ ହୁଅନ୍ତୁ ନାହିଁ, ମାନେ ଯଦି ସିମ୍ପଟମ୍ ଦେଖିବା ମିଳିବ ଆପଣ ଇମିଡ଼ିଏଟ୍ଲି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଆନ୍ତୁ, ସେଠି ଟେଷ୍ଟର ବି ସୁବିଧା ରହିବ। ୟା ସହିତ ବହୁତ ଲୋକ ଏମିତି ଅଛନ୍ତି କି ମାଇଲ୍ଡ ମଡରେଟ୍, ଏମାନଙ୍କୁ ଖାଲି ହୋମ୍ କ୍ୱାରେଣ୍ଟାଇନ୍ ଦରକାର, ପ୍ରପର୍ ମେଡ଼ିସିନ୍ ଦରକାର, ତ ସେ ହିସାବରେ ବି ଆମର ସବୁ ମେଡ଼ିକାଲ ଅଫିସରମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତ ମୋର ଦେନ୍ 85-90% ଲୋକ ନିଜ ଘରେ ରହିକି ସୁସ୍ଥ ହେଉଛନ୍ତି, ତ ପ୍ୟାନିକ୍ ହୁଅନ୍ତୁ ନାହିଁ। ପ୍ୟାନିକ୍ ହୋଇକି ହସ୍ପିଟାଲକୁ ମାନେ ସ୍ପେଶାଲି ବ୍ରହ୍ମପୁରରେ ଯେଉଁ MKCG ଗହଳି ହେଉଛି, ତ ବହୁତ ଲୋକ ମାନେ ମାଇଲ୍ଡ ମଡରେଟ୍ ଲୋକ ମଧ୍ୟ MKCG ଆସୁଛନ୍ତି। ୟା ଯୋଗୁଁ ଯେଉଁ କ୍ରିଟିକାଲ ଲୋକ ଅଛନ୍ତି ତାଙ୍କ ଉପରେ ଡକ୍ଟରମାନେ ଫୋକସ୍ କରିପାରୁନାହାନ୍ତି। ତ ମୋର ଅନୁରୋଧ କି ଆପଣ ଡକ୍ଟରମାନଙ୍କୁ ବି ସହାୟତା କରିବା ପଡ଼ିବ, ଆଉ ଯାହାଙ୍କର ମାଇଲ୍ଡ ମଡରେଟ୍ ସିମ୍ପଟମ୍ ଥିବ ତାଙ୍କ ପାଇଁ ହୋମ୍ ଆଇସୋଲେସନ୍ ଅପ୍ସନ୍ ଅଛି।